बोला नहीं दुष्ट दुशासन सत्य के विधाता देहे बोलिब चंदन उच्चारी तथा निज पासे शिखनी दुलाकु नेबी समंदरे विनाश दिया निरारे पालो मायने मराठो मरो नमो अन्यस्य बोलो भंजीवत मनो सप्तको এই দেখো নাচ করে সুবের ভাই আসুজি আই নিশ্চয় মত বেনি বন্ধরা मुंडटा कोटा होई जीवा जा भी जानि परिबेने पड़ो रे बाबा पड़ो पड़ो।
ପଟାଶ୍ରୀ ହଁ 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 କି ଅଦ୍ଭୁତ କାଣ୍ଡ ହେଲା ଆପତ୍ତିରେ ବାଲିପାଟେ ଧୂଳି ପଡ଼ି ରବିରତ ହେଲା ଦୃଶ୍ୟ ରଣଭୂମିରେ ନଦୀ ସନ୍ଧି ଗଦା ସ୍ୱରତି ଏତେ ବଡ଼ ମେଘ ଜାତ ହେଲା କେନେ ରକ୍ଷା ନାହିଁ ଭଣଜା ଆଉ ରକ୍ଷା ନାହିଁ কি হয়েছে বাবু କୁହ ମୋର ଆଗେ କର୍ଣ୍ଣଅର୍ଜୁନଙ୍କ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ହଠାତ୍ ଦକ୍ଷିଣ ଦିଗରୁ ସେ ଭୀମାଟା ମାଡ଼ି ଆସିଲା। ତାପରେ ତାର ବାଉନହାର ଗଦାକୁ ବୁଲାଇ କୌରବ ବାହିନୀକୁ ଦଳି କଟି ପକାଇଲା। ଶୁଣ ଭଣଜା, ତାର ଗଦାରେ ତୋର ଶତାଧିକ ଶୁଣ ଭଣଜା, ତାପରେ ଶତାଧିକ ଭାଇ ମିଳିମିଶି ଭୀମାକୁ ଘେରି ସେମାନେ ଭୀମ ମହାକାଳ ରୂପ ଧରି ଭୀମା ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ଆଗ ଧରିଲା। ତାପରେ ତୋର ଦୁଇ ଭାଇ ଦୁର୍ଜୟ ଓ ଦୁରାପଦକୁ ସେ ରକିନି ମଡ଼ିଦେଲା। ଏହା ଦେଖି ତୋର ଅନ୍ୟ ଭାଇମାନେ ଦୌଡ଼ି ପଳାଉଥିବା ବେଳେ ସେ ଦୌଡ଼ି ଦୌଡ଼ି ସମସ୍ତଙ୍କୁ ମାରି ପକାଇଲା। ତୁ ଦେଖୁ ରଣ ସନ୍ତାନ ପାଇବୁ ପାରୁ